ଆମେ ଆଜି ବନେଇବା ଚନ୍ଦ୍ରକାନ୍ତି ପିଠା, ବହୁତ ନରମ ଆଉ ସୁଆଦିଆ। ଚନ୍ଦ୍ରକାନ୍ତି ପିଠା ବନେଇବା ପାଇଁ ମୁଁ ନେଇଛି 1 କପ୍ ମୁଗ। ସେଥିରେ ଦେଇଦେବା ପାଣି। ହାଫ୍ କପ୍ ଚାଉଳ। ମୁଗ ଓ ଚାଉଳକୁ ବତୁରାଇବା ପାଇଁ 5ରୁ 6 ଘଣ୍ଟା ଛାଡ଼ିଦେବା। ଏବେ ମୁଗ ଆଉ ଚାଉଳ ବତୁରି ଯାଇଛି, ତାକୁ ମିକ୍ସି ଜାର୍ରେ ଦେଇ ଫାଇନ୍ ବାଟି ନେବା। ଏବେ ପ୍ୟାନ୍ରେ ଘିଅ ଦେବା। ଘିଅ ଗରମ ହେଲା ପରେ ସେଥିରେ ଦେବା 1 କପ୍ ପାଣି। ଅଳେଇଚ ଗୁଣ୍ଡ ଦେବା, ସେଥିରେ ଦେବା ଚିନି। ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ଅଳ୍ପ ଫୁଟି ସାରିଲାଣି, ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ପାଣି ଫୁଟିଗଲାଣି, ଏଥିରେ ସେଥିରେ ଏବେ ଦେବା ବାଟି ରଖିଥିବା ବ୍ୟାଟର। ବ୍ୟାଟରକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖି ତାକୁ ଧୀରେ ଧୀରେ ଗୋଳେଇ ନେବା, ନହେଲେ କଡ଼େଇରେ ଲାଗିଯିବ। ବ୍ୟାଟର ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ତାକୁ ଥାଳିକୁ ବାହାର କରି ନେଇ ଥଣ୍ଡା ହେବା ପାଇଁ ଅଧଘଣ୍ଟା ଛାଡ଼ିଦେବା। ତାକୁ ଥାଳିରେ ଭଲ ଭାବରେ ଖେଳେଇ ଦେବା। ଖେଳେଇ ଦେଲେ ସେ ଜଲ୍ଦି ଥଣ୍ଡା ହୋଇଯିବ। ଏବେ ଆମର ବ୍ୟାଟର ଥଣ୍ଡା ହେଇଗଲାଣି, ତାକୁ ଏବେ ସେପ୍ ଦେଇଦେବା। ଆପଣମାନେ ଚାହିଁଲେ ଆପଣଙ୍କ ଇଚ୍ଛାରେ ସେପ୍ ଦେଇପାରିବେ। ଦେଖନ୍ତୁ, ସେପ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା ତେଲ। ତେଲ ଗରମ ହେଇଗଲାଣି, ସେଥିରେ ଦେବା ପିଠା। ଆପଣମାନେ ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର କଲର୍ ଆସିଛି। ଏବେ ଆମର ଚନ୍ଦ୍ରକାନ୍ତି ପିଠା ପ୍ରସ୍ତୁତ ହୋଇଗଲା।